ଓମ୍ ଭଦ୍ରନ୍ନ ଅପିବାତୟ ମନଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଅର୍ଜୁନ ଭଗବାନ କହୁଛନ୍ତି ଯେ ପ୍ରଭୁ, ସ୍ଥିତପ୍ରଜ୍ଞର ଲକ୍ଷଣ କ'ଣ? ସ୍ଥିତପ୍ରଜ୍ଞ କେମିତି କଥା କୁହନ୍ତି, କେମିତି ବସନ୍ତି, କେମିତି ଚାଲନ୍ତି? ଭଗବାନ କହୁଛନ୍ତି, ଅର୍ଜୁନ, ପ୍ରଜହାତି ଯଦା କାମାନ ସର୍ବାନ୍ ପାର୍ଥ ମନୋଗତାନ ଆତ୍ମନେବାତ୍ମନା ତୁଷ୍ଟ ସ୍ଥିତ ପ୍ରଜ୍ଞସ୍ତଦୁଚ୍ୟତେ। ହେ ଅର୍ଜୁନ, ଯେଉଁ କାଳରେ ମନୁଷ୍ୟ ମନରେ ସ୍ଥିତ ହୋଇଥିବା ସମ୍ପୂର୍ଣ୍ଣ କାମନାକୁ ଭଲ ଭାବରେ ପରିତ୍ୟାଗ କରିଦିଏ ଆଉ ସେ ଆତ୍ମାରେ ହିଁ ତୃପ୍ତ ହୋଇଥାଏ, ସେଇ କାଳରେ ତାକୁ ସ୍ଥିତପ୍ରଜ୍ଞ କୁହାଯାଇଛି। ଆଉ ଯେଉଁ ସମୟରେ ସେ ଦୁଃଖରେ ଉଦ୍ବିଗ୍ନ ହୁଏ ନାହିଁ, ସୁଖରେ ସ୍ପୃହା ନଥାଏ, ଯାହାର ଭୟ ବ୍ୟତୀତ ହେଇଯାଇଥାଏ, କ୍ରୋଧ ବ୍ୟତୀତ ହେଇଯାଇଥାଏ, ରାଗ ବ୍ୟତୀତ ହେଇଯାଇଥାଏ, ତାକୁ ସ୍ଥିତପ୍ରଜ୍ଞ କୁହାଯାଏ, ସ୍ଥିର ବୁଦ୍ଧି। ଇହ ସର୍ବତ୍ର ନଭିସ୍ନେହ ତତ୍ତତ୍ପ୍ରାପ୍ୟ ଶୁଭାଶୁଭ ନାଭିନନ୍ଦନ୍ତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତ। ଯେଉଁ ପୁରୁଷ ସର୍ବତ୍ର ସ୍ନେହ ରହିତ, କେଉଁଠି ସ୍ନେହ ରଖେ ନାହିଁ, ଶୁଭରେ ପ୍ରସନ୍ନ ହୁଏ ନାହିଁ, ଅଶୁଭରେ ଦୁଃଖୀ ହୁଏ ନାହିଁ, ସେ ହିଁ ସ୍ଥିର ବୁଦ୍ଧି। ଯେମିତି କଇଁଛ ଯେତେବେଳେ ଏକାନ୍ତରେ ଥାଏ, ତାର ହାତ, ଗୋଡ଼, ମୁଣ୍ଡ ସବୁ ବାହାର କରିଦେଇଥାଏ, ବିପତ୍ତିର ଆଶଙ୍କା ଆସିଲେ ସେ ସବୁ ଭିତରକୁ ନେଇଯାଏ। ଠିକ୍ ସେହିପରି ସ୍ଥିତପ୍ରଜ୍ଞ ମହାପୁରୁଷ ଯେତେବେଳେ ଏକାନ୍ତରେ ଥାଏ, ସେ ଆନନ୍ଦପୂର୍ବକ ବିଚରଣ କରୁଥାଏ। ଇନ୍ଦ୍ରିୟମାନଙ୍କର କୌଣସି ପ୍ରକାର ଭୋଗ ଲାଳସାରେ ଚିନ୍ତା ନଥାଏ। କିନ୍ତୁ ଇନ୍ଦ୍ରିୟଜନ୍ୟ ଭୋଗ ଲାଳସାର ଯଦି କେବେ କୌଣସି ପ୍ରକାର ବିପତ୍ତି ଆସେ, ସେ ସବୁ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟକୁ ମନ ମାଧ୍ୟମରେ ନିଜ ଅନ୍ତଃକରଣରେ ସ୍ଥିତ କରିଦିଏ। ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟକୁ ଗ୍ରହଣ ନ କଲେ ପୁରୁଷ କେବଳ ବିଷୟରୁ ନିବୃତ୍ତ ହୋଇଯାଏ, କିନ୍ତୁ ତାର ଆସକ୍ତି ନିବୃତ୍ତ ହୋଇନଥାଏ। କିନ୍ତୁ ସ୍ଥିତ ପୁରୁଷ ପ୍ରଜ୍ଞ ମହାପୁରୁଷ ଯେତେବେଳେ ଧୀରେ ଧୀରେ ସେ ବିଷୟ ତ୍ୟାଗ କରିଦିଏ, ଆସକ୍ତି ତାର ପରମାତ୍ମାଙ୍କ ଠାରେ ହେଇଯାଇଥାଏ ଆଉ ସେ ବିଷୟ ବାସନାରୁ ନିବୃତ୍ତ ହେଇଯାଏ। ହେ କୌନ୍ତେୟ, ୟତତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ବୃଷଭಂ ମନଃ। ହେ ଅର୍ଜୁନ, ଆସକ୍ତି ନାଶ ନ ହେବା କାରଣରୁ ଇନ୍ଦ୍ରିୟମାନେ ହେଉଛନ୍ତି ପ୍ରମଥନ ସ୍ୱଭାବବାଲା, କେବେ ତୃପ୍ତ ନ ହେବାବାଲା। ଯତ୍ନ କଲେ ବି ବୁଦ୍ଧିମାନ ପୁରୁଷମାନଙ୍କର ମନକୁ ବି ବଳାତ୍କରଣ କରି ନେଇଯାଏ। ସେଇ ସମ୍ପୂର୍ଣ୍ଣ ଇନ୍ଦ୍ରିୟମାନଙ୍କୁ ବଶରେ କରିକି ସମାହିତ ଚିତ୍ତ ହେଇକି ଧ୍ୟାନରେ ବସିଯିବା ଉଚିତ। କାହିଁକି ନା ଯେଉଁ ପୁରୁଷର ଇନ୍ଦ୍ରିୟରେ ବଶ ନଥାଏ, ଇନ୍ଦ୍ରିୟମାନେ ବଶ ନାହାନ୍ତି, ସେ କେବେ ବି ସ୍ଥିର ହେଇପାରିବ ନାହିଁ। ଇନ୍ଦ୍ରିୟ ବଶ ହେଲେ ଯାଇକି ସ୍ଥିର ବୁଦ୍ଧି ହେଇପାରିବ, ସ୍ଥିର ବୁଦ୍ଧି ହେଇପାରିବ, ସ୍ଥିତପ୍ରଜ୍ଞ ହେଇପାରିବ। ଇନ୍ଦ୍ରିୟଜନ୍ୟ ଭୋଗର ପତ୍ତନ କେମିତି ହୁଏ, ତା ବିଷୟରେ ଭଗବାନ କହୁଛନ୍ତି। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମାତ୍ କ୍ରୋଧୋ ବିଜାୟତେ, କ୍ରୋଧାଦ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତିର୍ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ବିଷୟ ଚିନ୍ତନ ହେଲେ ଆସକ୍ତି ଉତ୍ପନ୍ନ ହୁଏ। ଆସକ୍ତି ଉତ୍ପନ୍ନ ହେଲେ କାମନା ଉତ୍ପନ୍ନ ହୁଏ। କାମନା କେବେ ତୃପ୍ତ ହୁଏନି କାମନା, ସେଥିପାଇଁ କ୍ରୋଧ ଉତ୍ପନ୍ନ ହୁଏ। କ୍ରୋଧ ଉତ୍ପନ୍ନ ହେଲେ ମୂଢ଼ଭାବ ଉତ୍ପନ୍ନ ହୁଏ। ମୂଢ଼ଭାବରେ ସ୍ମୃତି ନଷ୍ଟ ହୋଇଯାଏ। ସ୍ମୃତି ନଷ୍ଟ ହେଲେ ବୁଦ୍ଧିନାଶ ହେଇଯାଏ। ବୁଦ୍ଧିନାଶ ହେଇଗଲେ ସର୍ବନାଶ ହେଇଯାଏ। କିନ୍ତୁ ନିଜର ଅଧୀନରେ କରାଯାଇଥିବା ଅନ୍ତଃକରଣ ବାଲା ସାଧକ ରାଗ ଦ୍ୱେଷ ରହିତ ହେଇଥିବା କାରଣରୁ ଇନ୍ଦ୍ରିୟ ଦ୍ୱାରା ବିଷୟମାନଙ୍କୁ ବିଚରଣ କଲେ ମଧ୍ୟ ବି ସେ ପ୍ରସନ୍ନ ଥାଏ, ଯେହେତୁ ତାର ମନ ଆତ୍ମାରେ ସ୍ଥିତ ଥାଏ। ଯେତେବେଳେ ପ୍ରସନ୍ନ ହେଇଯାଏ, ପ୍ରସାଦେ ସର୍ବ ଦୁଃଖାନାମ ହାନିରସ୍ୟୋପଜାୟତେ। ଅନ୍ତଃକରଣ ପ୍ରସନ୍ନତା ହେଇଗଲା ପରେ ସମ୍ପୂର୍ଣ୍ଣ ଦୁଃଖ ନଷ୍ଟ ହେଇଯାଏ। ଆଉ ପ୍ରସନ୍ନ ଚିତ୍ତବାଲା କର୍ମଯୋଗୀର ବୁଦ୍ଧି ସବୁବେଳେ ସ୍ଥିର ଥାଏ। ପରମାତ୍ମାଙ୍କ ଠାରେ ସେ ପୂର୍ଣ୍ଣ ରୂପରେ ସ୍ଥିର ଭାବରେ ଅବସ୍ଥିତ ଥାଏ। ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନ ଚାୟୁକ୍ତସ୍ୟ ଭାବନା, ନ ଚାଭାବେ ଶାନ୍ତି ଅଶାନ୍ତ ସୁଖ ସୁଖମ। ଯିଏ ଇନ୍ଦ୍ରିୟମାନଙ୍କୁ ଜୟ କରିନଥାଏ, ତାର ବୁଦ୍ଧି ସ୍ଥିର ନଥାଏ। ଆଉ ବୁଦ୍ଧି ସ୍ଥିର ନହେଲେ ଭାବନା କେଉଁଠି ଠିକ୍ ହେବ? ଭାବନା ହେଲେ ମନୁଷ୍ୟର ଶାନ୍ତି କାହିଁ? ଆଉ ଅଶାନ୍ତ ସୁଖ ତ ସୁଖମ, ଅଶାନ୍ତ ବ୍ୟକ୍ତିକୁ ସୁଖ କେବେ ମିଳିବ? ଇନ୍ଦ୍ରିୟାଣାମ ହି ଚରତାମ ୟେନ ବିଧୀୟତେ ତଦସ୍ୟ ହରତି ପ୍ରଜ୍ଞା ବାୟୁର୍ନାବମିବାମ୍ଭସି। କାହିଁକି ନା ଯେମିତି ଜଳରେ ଚାଲିବାଲା ନାବକୁ ବାୟୁ ହରଣ କରି ନେଇଯାଏ, ଠିକ୍ ସେହିପରି ଇନ୍ଦ୍ରିୟଜନ୍ୟ ଭୋଗ ଲାଳସା ଥିଲେ ମଣିଷକୁ ବି ଇନ୍ଦ୍ରିୟମାନେ ଏପଟ ସେପଟ ନେଇକି ନଷ୍ଟ କରିଦେଇଥାନ୍ତି। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।